ଡନ୍ର ସ୍ତ୍ରୀ ଫେରାର। ଡନ୍ର ସ୍ତ୍ରୀକୁ ଖୋଜୁଛି ପୋଲିସର ଡ୍ରୋନ। ଡନ୍ର ସ୍ତ୍ରୀ ଲୁଚିଛି ଜଙ୍ଗଲରେ। ଡନ୍କୁ ହତ୍ୟା ପରେ ଏବେ ପାଳି ସ୍ତ୍ରୀର। ପ୍ରଥମେ ପୁଅ, ତାପରେ ବାପା, ବାପା ପରେ ଦାଦାକୁ ଗୁଳି। ଦାଦା ପରେ ଏବେ ଅତିକ୍ର ସ୍ତ୍ରୀକୁ ଖୋଜୁଛି ୟୁପି ପୋଲିସ। କିନ୍ତୁ ପୋଲିସକୁ ଧରାଛୁଆ ଦେଉନି ଅତିକ୍ର ସ୍ତ୍ରୀ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ହତ୍ୟାର ଶିକାର ହେବା ପରେ ଏବେ ପତ୍ନୀ ସାହିସ୍ତା ପରବିନ୍ଙ୍କୁ ଧରିବାକୁ ଆରମ୍ଭ ହୋଇଛି ଜୋରଦାର ସର୍ଚ୍ଚ ଅପରେସନ। ବିଶେଷ ସୂତ୍ରରୁ ଆଧାର କରି ଏସ୍ଟିଏଫ୍ ଓ ପୋଲିସ ଟିମ୍ ପ୍ରୟାଗରାଜ ସମେତ ଗଙ୍ଗା କୂଳବର୍ତ୍ତୀ ଅଞ୍ଚଳରେ ଖାନତଲାସୀ ଜାରି ରଖିଛି। ବିଶେଷ ସୂତ୍ରକୁ ଆଧାର କରି ଏସ୍ଟିଏଫ୍ ଓ ପୋଲିସ ଟିମ୍ ପ୍ରୟାଗରାଜ ସମେତ ଗଙ୍ଗା କୂଳବର୍ତ୍ତୀ ଅଞ୍ଚଳରେ ତଲାସୀ ଜାରି ରଖିଛି। ଏପରିକି ସାଇତା ଓ ତାଙ୍କ ସହଯୋଗୀଙ୍କୁ ଖୋଜିବାକୁ ଡ୍ରୋନ୍ ସାହାଯ୍ୟ ମଧ୍ୟ ନିଆଯାଉଛି। ସୂଚନା ଅନୁସାରେ ସୁଟର ସବିର ଏବଂ ଆତିକର ଭଉଣୀ ଆଇସାଙ୍କ ସହ ସାଇସ୍ତା ଗଙ୍ଗା କୂଳବର୍ତ୍ତୀ ଅଞ୍ଚଳରେ ଲୁଚି ରହିଛନ୍ତି। ସେଠାରୁ ସେମାନେ ଜଳପଥ ଦେଇ ପଶ୍ଚିମବଙ୍ଗ ଚାଲିଯିବାର ଯୋଜନା କରୁଥିବା ସୂଚନା ମିଳିଛି। ପୋଲିସ କବଳରୁ ବର୍ତ୍ତିବା ପାଇଁ ସେମାନେ ବାରମ୍ବାର ନିଜ ଲୋକେସନ ସହ ଫୋନ୍ ନମ୍ବର ବି ପରିବର୍ତ୍ତନ କରୁଛନ୍ତି, ଫଳରେ ସେମାନଙ୍କୁ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ରାଜପାଲ ହତ୍ୟା ମାମଲାର ସାକ୍ଷୀ ଉମେଶ ପାଲଙ୍କ ହତ୍ୟାର ସାଇସ୍ତା ମଧ୍ୟ ଅନ୍ୟତମ ଅଭିଯୁକ୍ତ। ଅତିକ ସାବରମତୀ ଜେଲ୍ରେ ଥିବାବେଳେ ସାଇସ୍ତା ସ୍ୱାମୀଙ୍କୁ ସାକ୍ଷାତ କରିବାକୁ ସେଠାକୁ ଯାଇଥିଲେ। ସେହିଠାରେ ହିଁ ଉଭୟ ପତି ପତ୍ନୀ ମଧ୍ୟରେ ବିଧାୟକ ଉମେଶ ପାଲଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ପରେ ଜଣେ ପୋଲିସ କର୍ମଚାରୀ ଜରିଆରେ ଜେଲ୍କୁ ଏକ ଫୋନ୍ ସେଟ୍ ପଠାଇଥିଲେ ସାଇସ୍ତା। ସେହି ଫୋନ୍ ଦ୍ୱାରା ଷଡ଼ଯନ୍ତ୍ର କରାଯାଇ ଉମେଶ ପାଲଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ତେଣୁ ଏହି ହତ୍ୟା ଘଟଣାରେ ସାଇସ୍ତାଙ୍କୁ ଖୋଜୁଛି ପୋଲିସ। ଏପରିକି ତାଙ୍କ ମୁଣ୍ଡ ଉପରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ପୁଅ ଅସଦର ଏନକାଉଣ୍ଟର ତଥା ସ୍ୱାମୀ ଅତିକ ଅହମ୍ମଦଙ୍କ ହତ୍ୟାକାଣ୍ଡ ପରେ ଉଭୟଙ୍କ ଅନ୍ତିମ ସଂସ୍କାରରେ ସାଇସ୍ତା ସାମିଲ ହେବେ ବୋଲି ପୂର୍ବରୁ ପୋଲିସ ସୂଚନା ମିଳିଥିଲା। ତେଣୁ ତାଙ୍କୁ କାବୁ କରିବାକୁ ପୋଲିସ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲା, ହେଲେ ସାଇସ୍ତାଙ୍କ ଦେଖା ମିଳି ନଥିଲା। ସାଇସ୍ତା ପରବିନ୍ର ପିତା ମହମ୍ମଦ ହରୁନ୍ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଥିଲେ। 6 ଭାଇ ଭଉଣୀଙ୍କ ମଧ୍ୟରୁ ସାଇସ୍ତା ସବୁଠାରୁ ବଡ଼। 1996 ଅତିକ ଅହମ୍ମଦଙ୍କୁ ବିବାହ ପରେ ଧୀରେ ଧୀରେ ଅପରାଧ ସାମ୍ରାଜ୍ୟରେ ପାଦ ରଖିଥିବା ସାଇସ୍ତା ଏବେ ୟୁପି ପୋଲିସର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ତାଲିକାରେ ଅଛନ୍ତି। ଅତିକ ଓ ତାଙ୍କ ଭାଇ ଅସରଫ ଗିରଫ ହୋଇ ଜେଲ୍ରେ ଥିବାବେଳେ ତାଙ୍କ ଅପରାଧିକ ସାମ୍ରାଜ୍ୟର ମଙ୍ଗ ଧରିଥିଲେ ସାଇସ୍ତା। ଅତିକ ଅହମ୍ମଦ ଓ ସାଇସ୍ତାଙ୍କ ମୋଟ 5 ପୁଅଙ୍କ ମଧ୍ୟରୁ ଅସଦ ଏନକାଉଣ୍ଟରରେ ପ୍ରାଣ ହରାଇ ସାରିଛନ୍ତି। ବଡ଼ 2 ପୁଅ ଅଲି ଓ ଉମର ଏବେ ଜେଲ୍ରେ ଥିବାବେଳେ ଆଉ 2 ନାବାଳକ ପୁଅ ଏବେ ସ୍ୱଧର ଗୃହରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଡେ।